श्रीक्षेत्र कथा कहूँ जड़े वैज्ञानिक जी जन आसे आमेरिकार फरेन रु सबुदिन से होटेल खाद्य खाते दिने गला बेलू से मांसाशी चुंगुड़ी आमर कंकड़ा ये सब खाद्य से खोजते लाऊ एम पानी कखार एम सब खोजें से दिन होटेल बंद कर दे सब जिनस ना मिलूनी बंद कर कारण से दिन बार अनुसार सोमवार गुरुवार एमती सब अच्छी से दिन रोग सृष्टि होवार जिनस जिनस रोग सृष्टि हुए से आसिक होटेल वाला कहले कह आज आमको ये दरकार कहे माँ आमको सबदिन थोड़ा आज कहीं तुम जापारे आम रखीन कह ना ना आज आम पार ना कहे कहीं ना यहाँ खाइले बहु रोग व्याधि हो लोकर बहुत क्षति हे तेणु आम जाशु कि आपण मान क्षति कहीं कर सी दु जन जाक कहले कौन ए रोग हुए ना हाँ ना तो आम के गोटे कर दिं आम परीक्षा कर सब जिन जगेदे सीता कले परीक्षा कले जे फैलेरिया आसी जा प्रथम फैलेरिया फैलेरिया रोग सृष्टि हो जिनस यही दिन में यही जिन पर्टिकुलर से जिन खाइबे हम तापर दिन से वैज्ञानिक मैंने पुणी परीक्षा कले जमी जोगाड़ कर जोगाड़ क्या परीक्षा कले से दिन आउ प्रकार रोग हम आउ रोग बाहर लानी ठीक अच्छे एमते दीटा बार बाहर कले सप्ताह भितर जे फैलेरिया आउ ब्लड प्रेसर आपणकर मेद मांस बढ़िया चर्बी बढ़िया एमते केते गुटे रोग से जानी से जानदे आम कि पाठ पढ़ीजे कि वैज्ञानिक हेले ओडिशार जड़े मूर्ख पुणी बुढ़ी लोक पाठ साठ ना ना सी एत ज्ञान छोटिया होटेल चला हाँ छोटिया होटेल तार एत ज्ञान ये आम समाज पर तार दान के समाज कल्याण से कौ कौ पदक्षेप से नहीं पारिकमें लोक सतर्क बचा तेणु यह जिनस महापुरुष मान कथा ये छोटिया कथा गोटे गोटे छोटिया कथा आई अनेक छोटिया कथा अच्छी आपण तो मालिका ये सब प्रतिकार लिखा जाए सब प्रतिकार आपको गोटे गोटे पॉइंट दे जाऊँगी हे तो गोलिया मिशा हो जाऊँगी सीधा मुझे कहूनी जाशु कि अच्छा हाँ मुझे गोल मिसेक कहूँ जाशु कि कहीं कह हाँ तार कारण पुह दुख कर जो भाई भौनी मैंने शुणुंट शुणवे मुझ समस्त हाथ जोड़ी जोड़ हस्त प्रणाम कर बार बार प्रणाम करे बर्तमान समाज ताक ग्रहण करवा लगे प्रस्तुत नुहे आम ग्रहण कराकत तुम ना जेहेतु आपण आधुनिक जुगर आपण ब्लड आधुनिक जुगर गढ़ाई जा पुरतन जुग को जीवा लगे आपन को संपूर्ण बदल पड़ो आपन बदली ना कि बदली पारे कि नहीं भविष्य कथा तो मुझे आशा करूँ कह सब जिन ग्रहण कर आगर आम खोज लॉजिक प्रमाण दि प्रूफ्टा दि तेणु प्रभु पाखे प्रार्थना करुच महापुरुष मान पाखे अनंत कोटि प्रणाम करुच्चे तुम मानक सद्बुद्धि दिंतु तुम्हें से पुरतन से परंपरा को बजे रखा लगे तुम देहर शक्ति दिंतु बुद्धि दिंतु आउ तुमको आशीर्वाद कर वैदिक जुगर जो जहाँ सब रीति नीति सब सब जो नीति नियम आम पूर्वपुरुष मान रखी थे पारंपरिक नीति से नीति गुड़िक फेरी आसे आम समस्ते ध्वंस मुखर उधार पाइबा एवं समाज विकासमुखी हे एवं सत्य जुगर शांति प्रतिष्ठा हे सार्वभौमता आम पाइबा एवं विश्व दरबार में विश्ववासी विश्ववासी मैंने समस्ते एक भ्रतृत्व बंधन हो जापर ते बाबा मन खाली गोटे प्रश्न आसे जहाँकि आप कहले ये वैदिक जुगर रीति परंपरा आम आउ थ पुनर्जीवित करा ना आम आहरी ध्वंस ध्वंसाभिमुखे गति ना ना जदि आम समस्त चाहिबा आमर इच्छा इच्छा शक्ति जदि आम रे आम या बदल आम ध्वंसमुख के रक्षा पाइबा मन पड़े मोर थे 1960 कि 62 मसीहा चाइना भारत युद्ध लगे 62 मसीहा बोधे चाइना एभली बम पकईला जहाँ कि भारत 100-500 वर्ष गले भी भारत जनशून्य होभरी चाइना बम बमा पकईला जो बम रे भारत 500 वर्ष पर्यंत गच्छपत्र भी गोटे उठी पार ना कि से बम कार्यकारी है ना भारत भारत
କାହିଁକି ହେଲାନି ତାର କାରଣ ହେଉଛି ହିମାଳୟରେ ସାଧୁସନ୍ତ ମାନେ ବସିକି ତପସ୍ୟାରତ ଅଛନ୍ତି ବା ପ୍ରଭୁଙ୍କ ସାଙ୍ଗରେ ଅହର୍ନିଶି କଥାବାସ କରନ୍ତି ବା ପ୍ରଭୁଙ୍କ ଅଙ୍ଗସଙ୍ଗ ସାଙ୍ଗସାଥି ସେଇମାନେ ଦରଖାସ୍ତ ପକାଇଲେ ପ୍ରଭୁଙ୍କ ପାଖରେ ଯେ ଏଇଭଳି ପରିସ୍ଥିତି ଆସୁଛି ଏ ହିମାଳୟ ବିଧ୍ୱଂସ ହୋଇଯିବ ଆମେମାନେ ତ ରହିପାରିବୁ ନାହିଁ ପ୍ରଭୁ ଆପଣଙ୍କୁ ଆମେ ଜଣେଇଲୁ ଆପଣ କ'ଣ କରିବୁ ସବୁ ଯୁଗରେ ପ୍ରଭୁ ତାର ବ୍ୟବସ୍ଥା କରନ୍ତି ଏବଂ ପ୍ରଭୁ ଦରକାର ପଡ଼ିଲେ ନିଜେ ମଣିଷ ରୂପରେ ଆସିକି ଏହାର ସମାଧାନ କରିକି ବାଟ ଖୋଲି ଦେଇକି ଧର୍ମକୁ ବଜାଇ ରଖିକି ସତ୍ୟକୁ ମଜବୁତ କରିଦେଇ ସେ ପୁଣି ଫେରିଯାଆନ୍ତି ତେଣୁ ସେଇ ଯେଉଁ ଋଷିମୁନିମାନେ ଥିଲେ ହିମାଳୟ ପାହାଡ଼ରେ ସେ ଏଭଳି କର୍ମ କଲେ ଯାହାକି ବୋମା ମାସ ମାସ ଧରିକି ଗଡ଼ିଲା କିନ୍ତୁ ଫୁଟିବାର ପ୍ରଶ୍ନ ନାହିଁ ଭାରତ ସାଧାରଣର ଏମିତି ଶକ୍ତି ରହିଛି ରହିଛି ଏବଂ ଏଠି ଟେକ୍ନୋଲୋଜି ଫେଲୁଅର୍ ହେବ ତମ ଟେକ୍ନୋଲୋଜି ଯେତେ ଅଛି କମ୍ ସମୟ ଭିତରେ ଫେଲୁଅର୍ ହେଉଛି ଭଲ ଭାବରେ ମନର ତମ ରାଡିଓର କାମ କରିବ ନାହିଁ ତମ ଯନ୍ତ୍ରପାତି କିଛି କାମ କରିବ ନାହିଁ ମହାପୁରୁଷ ଲେଖିଦେଇକି ଯାଇଛନ୍ତି ଆଗରୁ ସତର୍କ କରିକି ଉଡ଼ାଯନ୍ତ୍ରମାନ ଅଚଳ ହୋଇଯିବ ଉଡ଼ାଯନ୍ତ୍ର ବୁଡ଼ିଯିବ ଏଇଟା ସବୁ ଉଡ଼ିଯିବ କିଛି ରହିବନି ତମ ମୋବାଇଲ ଫୋବାଇଲ କେହି କାମ କରିବେନି ସମୟ ଆସିବାକୁ ମହାପୁରୁଷ ସତର୍କ କରିକି ଲେଖିଛନ୍ତି ଶିବକଳ୍ପ ନିର୍ଘଣ୍ଟରେ ବହିନା ବି କହିଦେଉଛି ତମେ ଯାଇକି ଦେଖ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇଯିବ ସବୁ ଅଚଳ ହେବ କଲିକତା ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯେତେବେଳେ କଳକବଜା ପୂର୍ଣ୍ଣ ହୋଇଯିବ ସେତେବେଳେ ସବୁ ଅଚଳ ଆଚ୍ଛା ଏମିତି ସମୟ ଆସୁଛି ଆସୁଛି ଆଗକୁ ଲାଗି ଲାଗି ଯାଉଛି ତ ମଝିରେ ମଝିରେ ସବୁ ହେଇ ହେଇକା ଯାଉଛି ନା ସେତେବେଳେ ପୁରାପୁରି ସମ୍ପୂର୍ଣ୍ଣ ଲାଗିଯିବ ଗଲା ସବୁ ଅଚଳ ଆଉ ଆପଣ ଯେଉଁ କହୁଥିଲେ ଛତିଆ ଯିବା ପ୍ରଭୁ ଛତିଆ ଯିବେ ଅମୁକ ହେବ ସମୁକ ହେବ ମହାପୁରୁଷ ଏଇଟା ହେଉଛନ୍ତି ବାସ୍ତବ ନା କାଳ୍ପନିକ ଏଇଟା ନା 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 ଏମିତି ଗୋଟେ ସମୟ ଲୀଳା ଭଗବାନ କରିବେ ହଁ ଏଇଟା ନିଶ୍ଚିତ ହେବ ଆଚ୍ଛା ବାବା ତେବେ ମନକୁ ଆଉ ଗୋଟେ ପ୍ରଶ୍ନ ଆସେ ଯାହା ମାଳିକାରେ ଲେଖାଯାଇଛି ବାଇଶ ପାହାଚରେ ମିନ ଖେଳିବ ହଁ ସେ ଯେଉଁ ବାଇଶ ପାହାଚ ମିନ ଖେଳିବ ଏଇଟା ପୁରୀରେ ହେବ ନା ଛତିଆରେ ହେବ ଶୁଣ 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 ଭଲ କଥା ଏଇଟା ପଚାରିଲେ ଯଦି ଏହାର ତ ଅନେକ ମତ ଅଛି ମୁଁ ତୁମକୁ ବୁଝାଉଛି ସମୟ ଅଧିକ ହେଉଛି ତ ଏପିସୋଡ଼ ପାଇଁ ସମୟ ଦରକାର ନା ହଁ ଆଉ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆପଣ ଆମେ ବନ୍ଦ କରିବା ଆଚ୍ଛା ହଉ ଶୁଣ ସୁବଳିଆ ଠାରୁ ପାରାଦ୍ୱୀପ ଭାଙ୍ଗିବ ଦିନେ ଏ ଘାଇ ହୀରାପାରା ଦୁହେଁ ଏକତ୍ର ହୋଇବ ଏକଥା ଶୁଣିବୁ ରହି ସୁବଳିଆ ବୋଲି ଯେଉଁ ଜାଗା ସେ ହେଉଛି ଆପଣଙ୍କର ହୀରାକୁଦ ଡ୍ୟାମ୍ ଯେଉଁଠି ହେଇଛି ସେଇଠି ଗୋଟିଏ ଜାଗା ନାଁ ଥିଲା ଗାଁ ନାଁ ଥିଲା ସୁବଳିଆ ସୁବଳିଆ ଏବେ ବି ଗଲେ ସେଇଠି ବୁଝିଲେ ଜାଣିପାରିବେ ସୁବଳିଆ ଗାଁଟା ବୁଡ଼ି ଯାଇଛି ସେ ଡ୍ୟାମ୍ ଭିତରେ ତାଙ୍କୁ ଉଠାଇ ଦିଆଗଲା ତାପରେ ଡ୍ୟାମ୍ ତିଆରି କଲା ସେଇ ଅନୁସାରେ ସେତେବେଳେ ମହାପୁରୁଷଙ୍କର ନାଁ ଯାହା ଥିଲା ସେ ଜାଗାର ସେଇ ନାଁ ଅନୁସାରେ ସେ ପ୍ରମାଣ ଦେଇଗଲେ ସୁବଳିଆ ଠାରୁ ପାରାଦ୍ୱୀପ ଆଚ୍ଛା ଆଚ୍ଛା ତାହେଲେ ବର୍ତ୍ତମାନ ଯେଉଁ ହୀରାକୁଦ ଡ୍ୟାମ୍ଟି ଗଢ଼ି ଉଠିଛି ଏ ହୀରାପାରା ପରା ଏକତ୍ର ହୋଇବ ଏକଥା ଦେଖିବୁ ଡୋଳେ ହୀରାପାରା ଦୁହେଁ ଏକତ୍ର ହୋଇବେ ଏକଥା ଦେଖିବୁ ଡୋଳେ ଭୁବନେଶ୍ୱରରୁ ପାରାଦ୍ୱୀପ ଯାଏ ଦାଣ୍ଡ ହେବ ନିଆଳିର ହଁ ପ୍ରଭୁ ଗୋପୀନାଥ କ୍ଷମା କରିଦିଅ ପ୍ରଭୁ ଟିକିଏ ସ୍ମରଣ କରାଇଦିଅ ଏ ପିଲା ପଚାରୁଛି ଟିକିଏ କହିବା ଲାଗି ହଉ ପ୍ରଭୁ କଳିଚରିତ କଥାମାନ ଆଗକୁ ଜାଣିବ ସୁଜନ କନ୍ଦରା ପାରି ଏକ ଖଣ୍ଡ ଘୋଡ଼ାଙ୍କୁ ଉତ୍ତମ ହେ ଦାଣ୍ଡ ପାରାଦ୍ୱୀପରୁ ବାଙ୍କି ଯାଇ ଚାଲିବା ବାଟ ଯେ ଗୋଟାଏ ଛତିଆ ଠାରୁ କଟକ ନା କଟକ ଠାରୁ ହଟକ ନା ଘୋଡ଼ାଙ୍କୁ ଉତ୍ତମ ଦାଣ୍ଡ ଚହଳ ପଡ଼ିବ ବ୍ରହ୍ମାଣ୍ଡ କନ୍ଦରା ପାରି ଏକ ଖଣ୍ଡ ଘୋଡ଼ାଙ୍କୁ ଉତ୍ତମ ହେ ଦାଣ୍ଡ ପାରାଦ୍ୱୀପରୁ ଭୁବନେଶ୍ୱର ଦାଣ୍ଡ ରହିବ ନିଆଳିର କଳିଚରିତ କଥାମାନ ଆଗକୁ ଗଣିବ ସୁଜନ ଇଏ ହେଉଛି ମହାପୁରୁଷଙ୍କର ବାଣୀ ବା ଲେଖା ତେଣୁ ସେ ଅନୁସାରେ ଦେଖନ୍ତୁ ଏତେ ବଡ଼ ବଡ଼ ସବୁ ପରିବର୍ତ୍ତନ ଆଗକୁ ଘଟିବାକୁ ଯାଉଛି ହଁ ଇଏ କି କଥା ଇଏ ତ ସାଧାରଣ କଥା କାହିଁକି ନ ଘଟିବ ତମେ ଚିନ୍ତା କରିଥିଲେ କେବେ ଏଇ ଦୁନିଆ ଏମିତି ବଦଳିଯିବ ଏମିତି ଏତେ ପ୍ରକାର ଯୋଜନା ସରକାର ଜନତାମାନଙ୍କୁ ଦେବେ କେହି ଚିନ୍ତା ରଖିଛି କେହି ଚିନ୍ତା ରଖିନାହାନ୍ତି ଯେ ବିଶ୍ୱ ବର୍ତ୍ତମାନ ଗୋଟିଏ ରଶିର ବର୍ତ୍ତମାନ ବିଶ୍ୱଦ ହେଉଛି ବନ୍ଧା ହେଇଛି ଏ କଥା କେହି ବିଶ୍ୱାସ କରିପାରିଥିଲେ ନା କେହି ଚିନ୍ତା କରିପାରିଥିଲେ କାରଣ ସମାଜ ଏତେ ଦୁଷ୍ଟ ହେଇକି ଏତେ ଅନ୍ୟାୟ ଅତ୍ୟାଚାର ବଢ଼ିଗଲାଣି ଏତେ ଦୁର୍ନୀତି ହେଇଗଲାଣି ଧର୍ମ ଲୋପ ପାଇଗଲାଣି ଧର୍ମ ଯେଉଁଠି ଅଛି ତାକୁ ଦଳି ସାନ୍ଦି କୁଦିକି ପାଉଁଶ କରିଦେବା ପାଇଁ ବସିଲାଣି ଆଉ ତେଣୁ ଭଗବାନ କେତେ ଦିନ ତାର ସମୟ ଅନୁସାରେ ସେ ତାର କରିବେ ଯୁଗ ପରିବର୍ତ୍ତନ ହେବ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଯୁଗ ପରେ ଯୁଗ ଅନ୍ତଘଟି ଚାଲିଛି ତେଣୁ ଏଇଟା ହେବ
କଳ୍କିନି ଯାଇ ଆସିକି କାରବାର କରୁଛନ୍ତି।